ଭକ୍ତ ଆଉ ଭଗବାନଙ୍କ ମିଳନକୁ କିଏ ବା ଅଟକାଇ ପାରିବ? କଥାରେ ଅଛି, ମା ବୋଲି ଡାକିଦେଲେ ଓ କରିଦିଏ। ସକାଳେ ସନ୍ଧ୍ୟାରେ ଘଣ୍ଟ ହୁଳହୁଳିରେ କମ୍ପି ଉଠେ ପୁରା ମାଙ୍କ ପରିସର। ଭକ୍ତ ଆସେ ମାଙ୍କୁ ଦର୍ଶନ କରେ। ଆଉ ଦେଖିଲେ ଭକ୍ତ ମନେ ମନେ ଭାବେ, ମା, ତୁ ଆଉ ଏମିତି କେତେ ଦିନ ପାଲ ତଳେ ପଡ଼ି ରହିବୁ? ଯିବା ଆସିବା କରୁଥିବା ବାଟୋଇ ବି ମାଙ୍କୁ ଦେଖିଲେ କହିଦିଏ, ମା, ମୋତେ ଭଲରେ ରଖିବୁ, ମୋ ଉପରେ ସାହା ହବୁ। ହେଲେ ଭକ୍ତଙ୍କ ଉପରେ ଯେଉଁ ମା ସବୁଦିନ ସାହା ହୁଏ, ଆଜି ସେଇ ମା ଅସାହା ହୋଇ ରହିଛି ରାସ୍ତା କଡ଼ରେ। ହଁ ଦର୍ଶକ ବନ୍ଧୁ, ସରକାର ବିଭିନ୍ନ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରଶାସନ ଆଖିକୁ ଦେଖାଯାଉନି ଏହି ମା ରହୁଥିବା ଜାଗା ଉପରେ। ସବୁ ଜାଣି ପ୍ରଶାସନ ଆଖି ବୁଜି ଦେଇଛି। ଏ ଦୃଶ୍ୟ ହେଉଛି କଟକ ମଙ୍ଗଳବାଗ କାଠଗୋଲା ରିଙ୍ଗ ରୋଡ ଉପରେ ଥିବା ମା ତାରିଣୀଙ୍କ ମନ୍ଦିର। କାହିଁ ବର୍ଷ ବର୍ଷ ଧରି ମା ରହି ଆସୁଛନ୍ତି ଏହି ପାଲ ତଳେ। ଏହି ରୋଡ ଦେଇ ପ୍ରଶାସନ ଆଉ ମନ୍ତ୍ରୀଙ୍କ ଗାଡ଼ି ଯିବା ଆସିବା କରୁଛି ସତ, କିନ୍ତୁ ନଜର ଏଡ଼େଇ ଦେଉଛନ୍ତି ସରକାରୀ ବାବୁ। ଯେଉଁଠି ମନ୍ଦିରଟିଏ ନିର୍ମାଣ କରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ କାହିଁକି ଏହି ମନ୍ଦିର ଅଦଗ୍ଧ ଅବସ୍ଥାରେ ପଡ଼ି ରହିଛି? ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନଜର ପଡ଼ୁଛି ଏହି ମନ୍ଦିର ଉପରେ ଆଉ ଏହାର ନିର୍ମାଣ ଉପରେ। ବ୍ୟୁରୋ ରିପୋର୍ଟ, ବନ୍ଦେ ଭାରତ ନ୍ୟୁଜ୍।